ଓଡ଼ିଆରେ ନମସ୍କାର, ଇଂଲିଶରେ ହ୍ୟାଲୋ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ମୂଲ୍ୟବାନ କିମ୍ବା ପ୍ରଭାବିକ ଭିଡ଼ିଓ ସେୟାର କରୁଛି, ଯାହା ମାଧ୍ୟମରୁ ଆପଣଙ୍କ ଆଖି ତଳେ ହେଇଥିବା କଳା ଦାଗ ହଟିଯିବ ମାତ୍ର 3 ଦିନରେ। ଉପାୟ ବହୁତ ଗୁଡ଼ାଏ ଅଛି, ସେଇଥିରୁ ଆଜି ମୁଁ 2 ଉପାୟ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଏଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଆମର ଏଇ ବିଶେଷ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମେ ଆଖି ତଳେ ହେଇଥିବା ଡାର୍କ ସର୍କଲ୍ସ ଆଉ ଆଖି ଫୁଲା ପାଇଁ ଜେଲ୍ ତିଆରି କରିବା, ଯାହା ପାଇଁ ଆମକୁ 4 ଭାଗେ କାକୁଡ଼ି, ଗୋଟିଏ ଆଳୁ, ଗୋଟିଏ ଛୋଟ ଚାମୁଚେ ମହୁ, ଗୋଟିଏ ବଡ଼ ଚାମୁଚେ ଘି କୁଆରୀ ଜେଲ୍ ଦରକାର। କାକୁଡ଼ି ଆମ ସ୍କିନ୍ ପାଇଁ ବହୁତ ଭଲ, ସେ ସ୍କିନ୍ରୁ ଡ୍ରାଏନେସ୍କୁ ହଟେଇଥାଏ ଆଉ ଶୁଖିଲା ରହିବାକୁ ଦିଏନି। ସେଇଥିରେ ଥିବା ଆସ୍କର୍ବିକ ଆସିଡ୍ ଆଉ କ୍ୟାଫିକ୍ ଆସିଡ୍ ସ୍କିନ୍ର ରକ୍ତ ସଞ୍ଚାଳିତକୁ ବଢ଼େଇଥାଏ। ଆଗ କାକୁଡ଼ିକୁ ଭଲରେ ଚୁନା ଚୁନା କରିଦିଅ, ତାପରେ ଆଳୁର ଚୋପା ଉପାଡ଼ି ଚୁନା ଚୁନା କରିଦିଅ। ଆଳୁ ଖାଲି ଆଖି ତଳେ ହେଇଥିବା କଳା ଦାଗକୁ ନୁହଁ, କିନ୍ତୁ ମୁହଁରେ ବାକି ସବୁ କଳା ଦାଗକୁ ବି ହଟିବାରେ ସାହାଯ୍ୟ କରିଥାଏ। 2ଟାକୁ ଭଲସେ ଚିପୁଡ଼ିକି ତା ରସ କାଢ଼ିଦିଅ। ସେଇ କାଢ଼ିଥିବା ରସରେ ଗୋଟେ ଛୋଟ ଚାମୁଚେ ମହୁ ଆଉ ଗୋଟେ ବଡ଼ ଚାମୁଚେ ଏଲୋଭେରା ଜେଲ୍ ମିଶେଇକି ତାର ଭଲ ପେଷ୍ଟ ତିଆରି କର। ତାପରେ ସେଇ ପେଷ୍ଟକୁ 10-15 ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦିଅ। ପେଷ୍ଟକୁ ମୁହଁରେ ଲଗାଇବା ପୂର୍ବରୁ ଆଖି ତଳ ଭାଗକୁ ରୁଈରେ ଗୁଲାବ ଜଳ ମିଶେଇକି ଭଲସେ ସଫା କରନ୍ତୁ। 15 ପରେ ସେଇ ଥଣ୍ଡା ପେଷ୍ଟକୁ ଫ୍ରିଜ୍ରୁ କାଢ଼ି ମୁହଁରେ ଲଗାଇ ନିଅନ୍ତୁ। 25-30 ମୁହଁରେ ରଖିଲା ପରେ ତାକୁ ଥଣ୍ଡା ପାଣିରୁ ଧୋଇ ଦିଅନ୍ତୁ। ଏହି ମିଶ୍ରଣ ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ, ଏହା ଦ୍ଵାରା ଆମ ସ୍କିନ୍ ଆହୁରି ଗ୍ଲୋ କରେ ଆଉ ସବୁ ଦାଗ ବି ହଟିଥାଏ କିମ୍ବା ଆଖିର ସୁନ୍ଦରତା ବି ବଢ଼ିଥାଏ। ଏହି ପେଷ୍ଟକୁ ଆମେ 4-5 ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ୟୁଜ୍ କରିପାରୁ। ଦ୍ୱିତୀୟ ଉପାୟ ପାଇଁ ଭିଟାମିନ୍ ଇ କ୍ୟାପ୍ସୁଲ୍ ଦରକାର, ଆପଣ ଯେଉଁଟା ବି ଇସ୍ତେମାଲ କରିପାରନ୍ତି, ଆଉ ଗୁଲାବ ଜଳ ଦରକାର। ଗୋଟେ କ୍ୟାପ୍ସୁଲ୍କୁ ଖଣ୍ଡିଆ କରି କଣ୍ଟେନର୍ରେ କାଢ଼ି ନିଅନ୍ତୁ, ଆଉ ସେଇଥିରେ 4-5 ଗୁଲାବ ଜଳ ମିଶେଇ ନିଅନ୍ତୁ। ସେଇ 2ଟାକୁ ଭଲସେ ମିଶେଇଲା ପରେ ଆଙ୍ଗୁଳି ଆଗରେ ନେଇ ଆଖି ତଳେ କିମ୍ବା ଆଇବ୍ରୋ ତଳେ ଭଲସେ ଲଗାଇ ନିଅନ୍ତୁ। ଟିକିଏ ସମୟ ରଖିଲା ପରେ ଥଣ୍ଡା ପାଣିରୁ ଧୋଇ ଦିଅନ୍ତୁ। ଏହି 2ଟା ଉପାୟକୁ ଶୋଇବା ପୂର୍ବରୁ କରିଲେ ବହୁତ ଲାଭଦାୟକ। ଗୁଲାବ ଜଳ ଆଉ ଭିଟାମିନ୍ ଇ ମିଶ୍ରଣ ଆଖି ଭାଗକୁ ନରମ କରିକି ରଖିଥାଏ ଆଉ ଖୁଦ୍ରା ହେବାଠୁ ବଞ୍ଚେଇଥାଏ। ଏହା ଆମ ସ୍କିନ୍କୁ ଚମକ ବି ଦେଇଥାଏ। ଯଦି ଆପଣଙ୍କ କମ୍ ଡାର୍କ ସର୍କଲ୍ସ ଅଛି, ତାହେଲେ ଏହାର ଅସର 3 ହିଁ ଦେଖାଯାଇପାରେ, ଆଉ ଯଦି ବେଶୀ ଅଛି ତାହେଲେ 3-4 ବହୁତ ଫରକ ଆସିପାରେ। ଏହି 2ଟା ଉପାୟକୁ ଭଲରେ କରନ୍ତୁ, ଆଉ ଶୀଘ୍ର ହିଁ ନିଜ ତ୍ଵଚାରେ ଅଲଗା ପ୍ରକାର ଅସର ଦେଖନ୍ତୁ, ଆଉ ଶୀଘ୍ର ହିଁ ନିଜ ଡାର୍କ ସର୍କଲ୍ସ ବା ଅନ୍ୟ ପ୍ରୋବ୍ଲେମ୍ସକୁ ଗୁଡ୍ ବାଏ କୁହନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆମ ଭିଡ଼ିଓର ସୂଚନା ସର୍ବପ୍ରଥମ ପାଇବା ପାଇଁ। ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବି ମୋ ଆସନ୍ତା ଭିଡ଼ିଓରେ, ତେବେ ପର୍ଯ୍ୟନ୍ତ ନିଜ ଧ୍ୟାନ ରଖନ୍ତୁ। ବାଏ ବାଏ।